ଆଫଗାନିସ୍ତାନରେ ପ୍ରକୃତିର ତାଣ୍ଡବ। ଶନିବାର 6.3 ତୀବ୍ରତାର ଭୂକମ୍ପ ପରେ 100 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 500 ଜଣ ଆହତ ହୋଇଥିବା ଦେଶର ଜାତୀୟ ବିପର୍ଯ୍ୟୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ଭୂକମ୍ପରେ ପ୍ରାୟ 320 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ମିଳିତ ଜାତିସଂଘ ଆକଳନ କରିଛି। ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଯାଞ୍ଚ ଜାରି ରହିଛି। ଏବେ ମଧ୍ୟ ବହୁ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ସୂଚନା ମିଳିଛି। ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଶନିବାର କ୍ରମଶଃ ଆଫଗାନିସ୍ତାନରେ ତିନିଥର ଭୂକମ୍ପ ହୋଇଥିଲା। ହେରାତ ସହରର ଉତ୍ତର ପଶ୍ଚିମଠାରୁ ପ୍ରାୟ 40 କିମି ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। 6.3, 5.9 ଏବଂ 5.5 ତୀବ୍ରତାରେ ତିନିଥର ଭୂକମ୍ପ ହୋଇଥିଲା। ଏହାପରେ ଭୟରେ ଆଫଗାନିସ୍ତାନବାସୀ ଘର ବାହାରକୁ ବାହାରି ଆସିଥିଲେ। ଭୂକମ୍ପ ଝଟକାରେ ବଡ଼ ବଡ଼ ଅଟ୍ଟାଳିକା ମାନ ଭୁଶୁଡ଼ି ପଡ଼ିଥିଲା। ବହୁ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଯାଇଥିବା ବେଳେ ଅନେକଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 320 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ 465ଟି ଘର ଭାଙ୍ଗିଛି ଓ 135ଟି ଘର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହତ ଓ ମୃତକଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ସ୍ଥାନୀୟ କର୍ତ୍ତୃପକ୍ଷ କହିଛନ୍ତି। ସ୍ଥାନୀୟ ଜଣେ ବାସିନ୍ଦା କହିଛନ୍ତି ଯେ ଶନିବାର ମଧ୍ୟାହ୍ନରେ ସହରର ପାଞ୍ଚଥର ଭୂକମ୍ପ ହୋଇଥିଲା। ଏହାପରେ ଭୟରେ ସମସ୍ତେ ଘରୁ ବାହାରକୁ ପଳାଇ ଆସିଥିଲେ। ବର୍ତ୍ତମାନ କେହି ବି ଜଣେ ହେଲେ ଘରେ ନାହାନ୍ତି। କୌଣସି ମୁହୂର୍ତ୍ତରେ ପୁଣି ଭୂକମ୍ପ ହେବା ନେଇ ଭୟ ରହିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଭୂକମ୍ପରେ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ 12ଟି ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଭୂକମ୍ପ ଯୋଗୁଁ ହେରାତର ଜିନ୍ଦାଜାନ ଜିଲ୍ଲାର ତିନୋଟି ଗ୍ରାମ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରଭାବିତଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କୀଟନାଶକ ପାରାକ୍ୟୁଟ ବିକ୍ରି ଉପରେ ନିଷେଧ। ସାର ଦୋକାନରେ ଅଚାନକ ତହସିଲଦାରଙ୍କ ଚଢ଼ାଉ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବିଷାକ୍ତ କୀଟନାଶକ ଔଷଧ ପାରାକ୍ୟୁଟର ପାର୍ଶ୍ୱ ପ୍ରତିକ୍ରିୟାରେ ଲୋକେ ଓ ପଶୁ ସମ୍ପଦ ଉପରେ ପଡୁଥିବାରୁ ଏହାର ବିକ୍ରି ଉପରେ ନିଷେଧ ଜାରି କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଜୟପୁର ପୌରପାଳିକାରେ ଥିବା ବିଭିନ୍ନ ସାର ଓ କୀଟନାଶକ ଔଷଧ ବିତରଣ କେନ୍ଦ୍ରଗୁଡ଼ିକ ଉପରେ ଜୟପୁର ତହସିଲଦାର ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ରାଜସ୍ୱ ପରିଦର୍ଶକ ହରିହର ଶତପଥୀ, ଟାଉନ 1 ରାଜସ୍ୱ ନିରୀକ୍ଷକ ସୁରଜ ପଣ୍ଡା, ଟାଉନ 2 ରାଜସ୍ୱ ନିରୀକ୍ଷକ ତିରେନ ଚଲାଣ, କୃଷି ବିଭାଗର ସହକାରୀ କୃଷି ଅଧିକାରୀଙ୍କୁ ନେଇ ଚଢ଼ାଉ କରିଥିଲେ। ସେ ଏହି ବିଷାକ୍ତ କୀଟନାଶକ ଔଷଧ ରହିଛି କି ନାହିଁ, ସବୁ ଦୋକାନୀଙ୍କ ଷ୍ଟକ୍ ଯାଞ୍ଚ କରିବା ସହ ଦୋକାନରେ ନିରୀକ୍ଷଣ କରିଥିଲେ। ଯେଉଁ ସବୁ ଦୋକାନଗୁଡ଼ିକରେ ଏହା ମିଳିଛି, ଆସନ୍ତା 7 ଦିନ ମଧ୍ୟରେ ଏସବୁକୁ କମ୍ପାନୀକୁ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଦୋକାନୀମାନେ ଏହି ନିଷେଧ କୀଟନାଶକ ଔଷଧ ବିକ୍ରି କଲେ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ପ୍ରକାଶଯୋଗ୍ୟ, ରାଜ୍ୟ ସରକାର ଏହି ବିଷାକ୍ତ କୀଟନାଶକ ଔଷଧ ପାରାକ୍ୟୁଟ ଏବଂ ଏହାକୁ ତିଆରି ହୋଇଥିବା ଫର୍ମୁଲାକୁ ଓଡ଼ିଶାରେ 60 ଦିନ ପାଇଁ ନିଷେଧ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ମହାଯୁଦ୍ଧ। 20 ମିନିଟ୍ ଭିତରେ 5000 ରକେଟ ମାଡ଼। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ମହାଯୁଦ୍ଧ। ଆତଙ୍କୀ ସଂଗଠନ ହମାସ ଘନ ଘନ ରକେଟ ମାଡ଼ କରିଛି, ଯାହାର ଜବାବରେ ପାଲେଷ୍ଟାଇନ ବିରୋଧରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯୁଦ୍ଧ ଘୋଷଣା କରିଛନ୍ତି। ଫଳରେ ନୂଆ ସଙ୍କଟ ଭିତରକୁ ମିଡିଲ ଇଷ୍ଟ ଠେଲି ହୋଇଯାଇଛି। 20 ମିନିଟ୍ ଭିତରେ ଆତଙ୍କୀ ସଂଗଠନ ହମାସ ପକ୍ଷରୁ ପ୍ରାୟ 5000 ରକେଟ ମାଡ଼ କରାଯାଇଛି, ଯାହାର ଜବାବରେ ଇସ୍ରାଏଲ ମଧ୍ୟ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷର ବ୍ୟାପକ କ୍ଷୟକ୍ଷତି ହେବା ସହ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଯେଉଁଥିରେ 100 ଜଣ ଇସ୍ରାଏଲୀ ଏବଂ 200 ଜଣ ପାଲେଷ୍ଟାଇନୀୟ ରହିଛନ୍ତି। ଅନ୍ୟପକ୍ଷେ ଘନ ଘନ ରକେଟ ମାଡ଼ରେ ଜଳୁଛି ଇସ୍ରାଏଲର ବଡ଼ ବଡ଼ କୋଠା। ହମାସ ବିରୋଧରେ ଅପରେସନ ଆଇରନ୍ ସୋର୍ଡ ଇସ୍ରାଏଲ ଆରମ୍ଭ କରିଦେଇଛି। ଏ ଲଢ଼େଇ ବିଶ୍ୱ ପାଇଁ ନୂଆ ସଙ୍କଟ ଭାବେ ଉଭା ହୋଇଥିବା ବେଳେ ଇସ୍ରାଏଲରେ ଥିବା ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ଭାରତ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଥିବା ଆଡଭାଇଜରୀରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସୁରକ୍ଷାର ସମସ୍ତ ପ୍ରୋଟୋକଲ ମାନିବାକୁ ନିର୍ଦ୍ଦେଶ ଦିଆଯିବା ସହ ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, 14ରୁ ଖୋଲିବ ଶିମିଳିପାଳ ଜାତୀୟ ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ତଥା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପର୍ଯ୍ୟଟକଙ୍କ ପାଇଁ ଅକ୍ଟୋବର 14 ତାରିଖରୁ ଖୋଲିବ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟ ପ୍ରାଣୀ ସଂରକ୍ଷକ ପ୍ରକାଶ ଚାନ୍ଦ ଗଗିନାନୀ ଶନିବାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପର୍ଯ୍ୟଟକମାନେ ସକାଳ 6ଟାରୁ ସକାଳ 9ଟା ମଧ୍ୟରେ ପିଟାବଟା ଓ ଯଶୀପୁର ନିକଟ କାଳିଆପାଣି ଫାଟକ ଦେଇ ପ୍ରବେଶ କରିପାରିବେ। 25ଟି ଓ 35ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି ସୂଚନା ଦିଆଯାଇଛି। ପର୍ଯ୍ୟଟକମାନଙ୍କୁ ଅଗ୍ରିମ ଦେୟ ପଇଠ କରି ଅନଲାଇନ ମାଧ୍ୟମରେ ବୁକିଂ କରିବାକୁ ପଡ଼ିବ। ସେହିପରି ଅଭୟାରଣ୍ୟକୁ ପ୍ଲାଷ୍ଟିକ, ପଲିଥିନ୍ ଓ ମାଦକ ଦ୍ରବ୍ୟ ନେବା ଉପରେ କଟକଣା ଜାରି କରାଯାଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ସ୍ୱଳ୍ପ ମୂଲ୍ୟରେ ଗାଇଡର ବ୍ୟବସ୍ଥା ମଧ୍ୟ କରାଯାଇଛି।